ନମସ୍କାର ଦୋସ୍ତ, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଏମିତିରେ ବି ଆଜି ଘିଅ ତିଆରି କରିବା। ଦେଖିପାରୁଥିବେ, ମୁଁ ଫ୍ରିଜ୍ରୁ କ୍ଷୀରକୁ କାଢ଼ି ଦେଉଛି। କାଢ଼ି ଦେଇ ସାରିଲା ପରେ ଯେଉଁ ସର ରହିଛି, ତାକୁ ମୁଁ ଆଉ ଗୋଟେ ଜାଗାରେ କାଢ଼ି ଦେଉଛି। ଦେଖିପାରୁଥିବେ, ମୁଁ ଚାମଚରେ ଉଠେଇବା ପାଇଁ ଚେଷ୍ଟା କରୁଛି। ସାଇଡ଼୍ କରିଦେଉଛି ପ୍ରଥମେ। ଦେଖିପାରୁଥିବେ, ମୁଁ ଯେତେବେଳେ ଚାମଚରେ ଉଠେଇବା ପାଇଁ ଚେଷ୍ଟା କରୁଥିଲି, ଭଲସେ ହେଲାନି। ଲାଷ୍ଟରେ ଛାଲୁଣି ସାହାଯ୍ୟରେ ମୁଁ ରଖିଦେଉଛି। ଏମିତି ମୁଁ ଷ୍ଟୋର୍ କରିକି 10-15 ଦିନର ସରକୁ ଷ୍ଟୋର୍ କରିକି ରଖିଥିଲି ଫ୍ରିଜରେ। ଦେଖିପାରୁଥିବେ, ଆଉ ଏଇଟା ବି ବହୁତ ଟାଣ ହେଇଯାଇଛି। ଦେଖିପାରୁଥିବେ, ମୁଁ ଯେତେବେଳେ ପ୍ରେସ୍ କରୁଛି, ପୁରା ପଥର ଭଳିଆ ଟାଣ ହେଇଯାଇଛି। ତ ଏହାକୁ ବାହାରେ ଘଣ୍ଟେ 2 ଘଣ୍ଟା ପାଇଁ ଛାଡ଼ିଦେବା ନର୍ମାଲ୍ ଟେମ୍ପରେଚରରେ। ଦେଖିପାରୁଥିବେ, ପୁରା ସଫ୍ଟ ହେଇଗଲାଣି। ଏବେ ଅଲଗା ଏକ ବାଉଲରେ କାଢ଼ିଦେବା। ମୁଁ ସାଇଡ଼ରେ କାଢ଼ିଦେଲି, ଦେଖିପାରୁଥିବେ। କାହିଁକି ନା ଫ୍ରିଜରେ ଥିଲା, ତେଣୁ କରିକି ଗୋଟେ ଥାଳି ଉପରେ ଗରମ ପାଣି ରଖିଦେଲି। ତାପରେ ଯେଉଁ ସର ଗୁଡ଼ାକ ମୁଁ ଭଲ ଭାବରେ ଫେଣ୍ଟି ଦେଲି। ଯେତେବେଳେ ଫେଣ୍ଟି ଦେଲି, କିଛି ସମୟ ପରେ ସେ ଗରମ ପାଣିକୁ ଢାଳି ଦେଇକି ସେ ଗରମ ପାଣି ଜାଗାରେ ମୁଁ ଥଣ୍ଡା ପାଣି ଆଉ ବରଫ ମିଶା ପାଣିକୁ ରଖିକି ତା ଉପରେ ମୁଁ ଭଲସେ ଆଉ ଥରେ ମୁଁ ସରକୁ ଫେଣ୍ଟିଲି। ଆଉ କିଛି ସମୟ ହାର୍ଡ଼ କରିବା ପାଇଁ ମୁଁ ବରଫ ମଧ୍ୟ ଦେଇକି ଫେଣ୍ଟିଲି। ଯେତେବେଳେ ବରଫ ଦେଇକି ଫେଣ୍ଟିଲି, ଲହୁଣୀ ବାହାରି ଆସିଲାଣି। ଦେଖିପାରୁଥିବେ, ଏହାକୁ ଆଉ ଟିକେ ଆମକୁ ଦରକାର। ଆଉ ଟିକେ ମୁଁ ବରଫ ଦେଇକି ଆହୁରି ଟିକେ ଫେଣ୍ଟି ଦେଉଛି। ଦେଖିପାରୁଥିବେ, କିଛି ସମୟ ଫେଣ୍ଟିଲା ପରେ ବହୁତ ଭଲ ଭାବରେ ଆମ ଲହୁଣୀ ବାହାରି ଆସିଲାଣି। ଏ ଲହୁଣୀକୁ ଆମେ ଅଲଗା ଏକ ବାଉଲକୁ କାଢ଼ିଦେବା, ଭଲ ଭାବରେ ଧୋଇଦେବା। ଦେଖିପାରୁଥିବେ, କେତେ ଭଲ ଭାବରେ ସବୁଯାକ ଲହୁଣୀ ଆମର ବାହାରି ଯାଇଛି। ମୁଁ ଥରେ ଦୁଇଥର ମଧ୍ୟ ଧୋଇଦେଲିଣି ପୁରା ସଫା ପାଣିରେ, ବରଫ ପାଣିରେ। ନର୍ମାଲ୍ ପାଣିରେ ଆପଣମାନେ ଧୋଇବେ ନାହିଁ, ବରଫ ପାଣିରେ ହିଁ ଧୋଇବେ। ଦେଖିପାରୁଥିବେ, କେତେ ବଡ଼ ଲହୁଣୀ ଗଲା ମୁଁ ବାହାର କରିଦେଇଛି ଆଉ ଭଲ ଭାବରେ ମଧ୍ୟ ଧୋଇ ଦେଇଛି। ଏଇଟାକୁ ମୁଁ ଡାଇରେକ୍ଟ ଏକ କରେଇରେ ମୁଁ ଦେଇଦେଉଛି। କରେଇ ବି ସଫା କରାହେଇଛି ଅଲରେଡ଼ି, ପାଣି ବି ନାହିଁ, ଗରମ ବି ହେଇଗଲାଣି। ତ ମୁଁ ଲହୁଣୀ ଗଲାକୁ ମୁଁ ସେଥିରେ ଦେଇଦେଉଛି। ଦେଖିପାରୁଥିବେ, ମୁଁ ଦେଇଦେଲିଣି। ୱେଟ୍ କରିବା ଯେ ପର୍ଯ୍ୟନ୍ତ ହେଉଛି। ଦେଖିପାରୁଥିବେ, ବହୁତ ସହଜରେ ଆମ ଲହୁଣୀ ତରଳିବାକୁ ଲାଗିଲାଣି। ଆଉ ଆଞ୍ଚ ତୁମେ ଗ୍ୟାସ୍ର ଆଞ୍ଚକୁ ପୁରା ଲୋ କରିଦେଇଥିବ, ହାଇ ଜମା କରିବ ନାହିଁ। ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ହେଇଗଲାଣି। ସାଇଡ଼ରେ ପ୍ରଥମ ଯେଉଁ ଲହୁଣୀ ବାହାରିବା ଟାଇମ୍ରେ ଯେଉଁ ରହିଯାଇଥିଲା କ୍ଷୀର, ମୁଁ ତାକୁ ଗରମ କରିଦେଉଛି। ଆଉ ସେଥିରେ କିଛି ଲେମ୍ବୁ ମଧ୍ୟ ମୁଁ ଚିପୁଡ଼ି ଦେଇଥିଲି। ତ ଏଇଟାକୁ ମୁଁ ଭଲ ଭାବରେ ଏକ ଚାଲୁଣି ସାହାଯ୍ୟରେ ମୁଁ ଛାଣି ଦେଉଛି। କାହିଁକି ଏଇଟା ପକେଇବାନି, ଏଇଟା ବହୁତ କାମରେ ଆସିବ। ଯାହାକି ପନିର ବାହାରିଗଲାଣି, ଦେଖିପାରୁଥିବେ। ଏଇଟାକୁ ଫିଙ୍ଗି ଦେଇଥିଲେ କେତେ ଆମ ପନିର ଚାଲି ଯାଇଥାନ୍ତା। ଏଇଟାକୁ ଭଲ ଭାବରେ ମୁଁ ଧୋଇଦେଲିଣି ଦୁଇ ତିନି ଥର ମଧ୍ୟ ପାଣି ଢାଳିକି। ତାକୁ ସାଇଡ଼୍ କରିକି ରଖିଦେବା, ତରକାରୀରେ ମିଶାଇକି ମଧ୍ୟ ଆମେ କରିପାରିବା। କେତେ ସୁନ୍ଦର ହେଇଛି ଆମର ସଫ୍ଟ ପନିର, କି ପନିର ପରଠା ମଧ୍ୟ କରିପାରିବା। ଦେଖିପାରୁଥିବେ, ଏଇ ପାଣି ଆପଣମାନେ ପକାଇ ବି ପାରିବେ, ଏବେ କିଛି ଦରକାର ନାହିଁ। ଦେଖିପାରୁଥିବେ, କେତେ ଭଲ ଭାବରେ ଆମର ଘିଅ ହେଇଗଲାଣି। ଆଉ ଅଳ୍ପ କିଛି ସମୟ, ଯେତେବେଳେ ବ୍ରାଉନ୍ କଲର୍ ହେଇଯିବ, ମୁଁ ଏଥିରେ ଯେଉଁ ମାର୍କେଟ ଭଳିଆ ବାସ୍ନା ହେବା ପାଇଁ ମୁଁ କିଛି ଅଳ୍ପ ହାଫ୍ ଲେମ୍ବୁ ଫାଳ ମୁଁ ପକାଇ ଦେଇଛି। ତ ସେଥିରେ ଦେଖିପାରୁଥିବେ, ଏକ୍ସଟ୍ରା ଯେଉଁ ଯାହା ଥିଲା, ସେଇଟା ଏବେ ଗୋଲ୍ଡେନ୍ ବ୍ରାଉନ୍ ବ୍ରାଉନ୍ କଲର୍ ହେବା ପାଇଁ ଲାଗିଗଲାଣି। ଯାହା ଲହୁଣୀ, ଲହୁଣୀରୁ ଘିଅ ତିଆରି ହେଇଗଲାଣି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏମିତିରେ ବି ବହୁତ ଖୁସି ଲାଗୁଥିଲା। ମାର୍କେଟରେ ତ ବହୁତ ବହୁତ ପ୍ରକାର ଘିଅ ମିଳେ, ସମସ୍ତେ ଜାଣିଥିବ। ତ ନିଜେ ଯଦି ଆପଣମାନେ ଘରେ କରିପାରୁଛନ୍ତି, ତାଠୁ ଭଲ କଥା, ଖୁସିର କଥା କ'ଣ ହେଇପାରେ? ଦେଖିପାରୁଥିବେ, ଅଲରେଡ଼ି ଆମର ଘିଅ ହେଇଗଲାଣି ରେଡ଼ି। ମୁଁ ଗ୍ୟାସ୍ ବି ଅଲରେଡ଼ି ବନ୍ଦ କରିସାରିଲିଣି। ୱେଟ୍ କରିବା ଯେପର୍ଯ୍ୟନ୍ତ ଥଣ୍ଡା ହେଇନି ସେ ପର୍ଯ୍ୟନ୍ତ। ଥଣ୍ଡା ହେଇଗଲା ପରେ ଆମେ ଷ୍ଟୋର୍ କରିବା ପାଇଁ କିଛି ଜାଗା ନେବା, ଯାହାକି ତୁମେ କାଚର ବୋଟଲ ନେଇପାରିବ କି ଟିଫିନ୍ ନେଇପାରିବ। ମୁଁ ତ ଅଲରେଡ଼ି ଟିଫିନ୍, ଆମେ ଟିଫିନ୍ରେ ହିଁ ରଖୁଛୁ ଘିଅ। ତ ଦେଖିପାରୁଥିବେ, ମୁଁ ରଖିଦେଇଛି ସଫା କରିକି ଅଲରେଡ଼ି ଚାଲୁଣି ସହିତ। ଏବେ ଛାଣିକି ରଖିଦେବା। ଯାହା ସବୁ ଏକ୍ସଟ୍ରା ଥିବ, ସେଇଟା ଚାଲୁଣିରେ ରହିଯିବ। ଆଉ ଦେଖିବା, ପୁରା ମାର୍କେଟ ଭଳିଆ ଘିଅ ହେଇଛି କି ନାହିଁ। ଦେଖା ତ ଯାଉଛି ସେମିତି ହିଁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଗଲାଣି। ଆଉ ଯାହା ଏକ୍ସଟ୍ରା ସବୁ ଥିଲା, ସେଗା ସବୁ ରହିଗଲାଣି ଉପରେ। ତୁମେମାନେ ବି ଟ୍ରାଏ କର ଘରେ। ଯଦି ଭଲ ଲାଗିଲା ଭିଡ଼ିଓଟା, ଲାଇକ୍ କରିବ, କମେଣ୍ଟ କରିବ ଓ ସାଙ୍ଗସାଥି ମାନଙ୍କ ସହିତ ଭରପୁର ସେୟାର କରିବ ଏ ଭିଡ଼ିଓକୁ। ଆଉ ନିଜେ ଯେତେବେଳେ କରିବେ, ତ କେମିତି କ'ଣ କରିଲେ ହେଇ କରିପାରୁଛନ୍ତି କି ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବ। ଦେଖିପାରୁଥିବ, ପୁରା ମାର୍କେଟ ଭଳିଆ ହେଇଛି। ତ ମୁଁ ଚାହୁଁଛି ତୁମେମାନେ ବି କର, ସେଥିପାଇଁ ଏଇ ଭିଡ଼ିଓଟା ତୁମମାନଙ୍କ ପାଖରୁ ପହଞ୍ଚେଇ ଦେଇଛି। Thank you.